राधे श्याम राधे श्याम। ना कभी बाहर ना रना हो तो बाहर ना नाइब आज बरा 4-5टा गाँ बुलियार अच्छी सहल सहल आस खरा है। हाँ जाऊँगी रे सामना ना जाऊँगी एत व्यस्त हेले कौन हम नना आसीगले। हाँ आसीगली आसीगली आज से बारिक साइड को प्रथम पशिबा जीवा नना आ पेटुटा पर नाही जोड़ी गला पेटुटा नना को सभा पाउन कार माइके कोन देखिले हमको भिकिया देबे काई देबेनी तो पेट कौन देखी भिक्षा दियती ना कौन केते बन्या बात्या बंगाला गलानी कार्तिक मास तो बहुत दिन गलानी पेट कौन सब रही हमें तो सब गाँ माइपटू नहीं निज माइप अंटीर सब पुरे देल से कथा कौन माइप जाति देहर जाऊ खाली तो विभूति। ओहो मु बुझिली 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 मो माइप अंटीर ढाला को लोकंकर बिंधुची एथर आ चिंता करिबा नहीं मु एथर सब नहीं तम माइप अंटीर ढाली देबी लोक मानकर शांति आ तमरे शांति आ कोन हो न ना चलो जीवा गाँ परिक्रमा करिबा चलो चलो लेट होची चलो। ओहो नना ए जे खरा हलानी छता न आले कोन हबो तमर तो सब भूला मन खाली माइप अंटीटा देखा जीवो तुम खाली मो माइप अंटी देखा छता फुटा किसी तुमको जना ना बुझल ना चलो हाथरे तंबा पात्र कांधरे छता मथारे काटी अछु तिलक चिता मुखरे नीति शास्त्र करुछु बखाण धर्म दांडे चालुछु श्रीक्षेत्र ब्राह्मण आहा श्रीक्षेत्र ब्राह्मण मने मने तुमरी हो जगन्नाथ नाम आशीष देउछु बुली बुली ग्राम ग्राम हे पुण्यवंत जन माने भिक्षा आनी देव चकुलिया पंडा ठारू आशीष पाइब आहा आशीष पाइब। तो बड़ ना कर लगुच बहुत मिल बुझल साना ना ये बहुत मिल जाओ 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 मिल गंडे अरे माँ ये कौन बड़ घर माँ किए पुका बैगण ये पुढ़ा भेंडी पुका चाउल कौन ये नना छुआ तुम पसंद हो ना कौन पुका बैगण दौच हो नना रख आशीर्वाद तो दे भल किए जन्म पाई दान धर्म मन उड़ा कर नाही कुंभी पाक महा दुख नरक जंत्रणा नास्तिक हेले पाइबु जमर गंजना आहा जमर गंजना दाता घर झियो एणे करी देला डेरी मागी मागी ना घरटा देखी लगुच भल हाँ हाँ निश्चय मिल चलो शिवा चलो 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 कुआडे गल नातिना लगुच बिल को पानी बाही कौन देखी देखी गड़ुचंती देखो जा जा पंडा पुओ डाकुची रे जल्दी जल्दी आसो भिक्षा पाई पंडा पुओ हम जे संतुष्ट हरिओम
ନନା ଏ ଦୃଶ୍ୟ ଦେଖୁଛ କେତେ ମନୋରମ। ସକାଳୁ ସକାଳୁ ଗାଁ ମାଝି ମାନେ ଗାଧେଇ ଖାଲି ପାଦରେ ମନ୍ଦିରକୁ ଦର୍ଶନ ପାଇ ଯାଉଛନ୍ତି। କେତେ ସୁନ୍ଦର, କେତେ ମନୋରମ ଏ ଦୃଶ୍ୟ। ପରିବେଶ ପୁରା ଆଧ୍ୟାତ୍ମିକମୟ ହୋଇ ଅତି ସୁନ୍ଦର, ଅତି ଉତ୍ତମ। ହଁ ବା ନନା ଆମେ ଖାଲି ପାଦ ମନ୍ଦିର ଯିବାଟା ଦେଖ, ଅଧାରୁ ସ୍ନାନଟା ଦେଖିପାରିଲିନି। ତୁମେ ରାତିରେ ଉଠିଲେ ସିନା ଦେଖିବ, ମୁଁ ଦେଖୁଛି। ହେଲା କଣ? ସେ ବହୁତ ମନୋରମା ଦୃଶ୍ୟ। ମା, ତମେ ଉଠିଲେ ସିନା ରାତିରେ ଦେଖିବ। ହଁ ତମର କଣ ନିଦ ଭାଙ୍ଗୁଛି? ଆଉ ସେ ମନୋରମା ଦୃଶ୍ୟ ଦେଖିଲେ ଘନା ନିଦ ଭାଙ୍ଗିଯିବ। ରାତି 12ଟା ହଉ 1 ହଉ 2ଟା ସବୁବେଳେ ନିଦ ଛଟ ଛଟ ଭାଙ୍ଗିଯିବ। ସତେ ନା କଣ? ଆଉ ଶୁଣ ଶୁଣ ସୁଧି ଜନେ ଦେଇ ମନ କନ, ବଣ୍ଡା ପୁଅ ବଖାଣୁଛି ଆଜି ସବୁ ଜ୍ଞାନ। ଆହା, ଆଜି ସବୁ ଜ୍ଞାନ। ଜ୍ଞାନ ନୁହେଁ ତ ଭାଇ ଅମୃତର ବାଣୀ। ଗୌଡ଼ ଘର ଝିଅ ମିଶଉଛି କ୍ଷୀରରେ ତୁରାଣୀ। ଭାଇନା କ୍ଷୀରରେ ତୁରାଣୀ। ଖାଲି ତୁରାଣୀ। ଓହୋ। ଏଇ ଦେଖିଲ ଦେଖିଲ କେମିତି ନିଷ୍ପାପ ସ୍ତ୍ରୀ ଲୋକଟାକୁ ତା ସ୍ୱାମୀ କେମିତି ପିଟାୟନ କରୁଛି। ଖାଲି କଣ ପିଟାୟନ, ବିଧାୟନ, ଚୁଟି ଟଣାୟନ, ଖୁବାୟନ, ସବୁ ପ୍ରକାର ୟନରେ ବ୍ୟବହାର କରି ଚାଲିଛି। ଚାଲିଛି ତାହେଲେ ଚାଲିଛି। ଚାଲ ଚାଲ ଦେଖିବା ସେଠି କଣ ହେଇଛି, ଚାଲ ଦେଖିବା ନନା। ହଁ ଚାଲ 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 ଦେଖି କଣ ହେଇଛି ବୁଝିବା ଆଉ। ଶାଳି ମାଇକିନିଆ ଯେତେ କହିଲେ ବି ଶୁଣୁନାହାନ୍ତି ଛୁଆ, ଇଏ ମାଇକିନି କିଣିବ ଡାମ୍ବୁରିଆ। ତମ କଷ୍ଟ ମୁଁ ଦେଖିପାରୁନି। ତମର ଯୋଉ ରାତିର ଡ୍ରେସ୍ ଫଟା ଚିତ୍କାର ମୁଁ ଦେଖିପାରୁନି। ଡାମ୍ବୁରିଆ ତା ଚିତ୍କାର ବନ୍ଦ କରିଦବ। ଶାଳି ମତେ ଯେତିକି କଷ୍ଟ ନଉଛି ତତେ 10 ଗୁଣା ଯନ୍ତ୍ରଣା ହଉଛି। ବାରବାର ରାତିରେ ଶୋଉନାହାନ୍ତି। ଶାଳି କି ଯନ୍ତ୍ରଣା ଛୁଇଁଛୁ ଶାଳିକି ବଡ ତ ମାଇକିନିଆ। 5,000 ଟଙ୍କା ରଖୁଛ ଶାଳି ମାଇକିନା। ଭଇକାକୁ ଦେଇଛୁ ସେ 5,000 ଟଙ୍କା। ଶାଳି ମାଇକିନା କହ, ସେ 5,000 ଟଙ୍କା କାହାକୁ ଦେଇଛୁ କହ। କହ ଶାଳି କହ, ଭଇକାକୁ ଦେଇଛୁ କହ। ଝାଡା ମତେ ମାରିଦେଲା। ଝାଡା ମତେ ମାରିଦେଲା। ଚାହାରେ ବସିଛି କୁଆ ଇଏ ମାଇକିନା ପକା ଆରେ ଏଇ ସତ କହିବୁ ନା ସେ ଚକୁଳା ବନା ହାତ ପଟେଇବି। ଯାଇକି ଗୀତ ଗାଇବୁ ନା, ଯାଇକି ଗୀତ ଗାଇବୁ। କହ କହ ନା ଶାଳି କିଏ ସେ 5,000 ଟଙ୍କା କାହାକୁ ଦେଇଛୁ କହ କହିବୁ। ଭଣ୍ଡ ବାବା ଯେତେ ଓଡୁଆ ସମାଧାନ କରିବେ ବାବା। କୁକୁରିଆ ବାବା ହାଲୋ ହାଲୋ ଭାରି ବିନ୍ଧୁଥିବ ଫଡିଆ। ସମାଧାନ କରିବେ ବାବା। କୁକୁରିଆ ବାବା ହାଲୋ ହାଲୋ ବାବା ଆଇଲେଣି ଲୋ। କୁକୁରିଆ ଆବା କୁକୁରିଆ ବାବା ଆମ ଘର ଆଡେ ଆସ। ନା ବାଲିକେ ନା, ମୁଁ ବାବା ବ୍ରହ୍ମଚାରୀ, କେହୁ ନାରୀକୁ ସ୍ପର୍ଶ କରେନି, ମୁଁ କାହାରି ଗୃହକୁ ପ୍ରବେଶ କରେନି। ତମର ଯଦି କିଛି ଆବଶ୍ୟକ ଅଛି ଆଶ୍ରମରେ ଆସ। 1:30 ବିବାହ ନା ରାତ୍ରି? ଦିବା ମୋବାଇଲ ବ୍ରହ୍ମଚାରୀ। ବାବା ଏତେ ଅଧୈର୍ଯ୍ୟ କଣ ପାଇଁ, ଏତେ ବାକଳତା କଣ ପାଇଁ? ବାଳିକା ଆସୁନାହାନ୍ତି କଣ ପାଇଁ, ଏତେ ବିଳମ୍ବ କେନେ? ଦିବା ସକାଳ ସମୟରୁ ଆସିବେ ବୋଲି କହିଥିଲେ, କଣ ପାଇଁ ଆସୁନାହାନ୍ତି? ମୁଁ ଏତେ ଅଧୈର୍ଯ୍ୟ ହେବିନି।
বাবা সেটা বাড়িকে নিয়ে মাই পেট ଉପର ଚିକଣ ଭିତର ପଙ୍କ ବିରାଡ଼ି ବୈଷ୍ଣବ ବାବାଙ୍କୁ ମିଛ ପ୍ରତିଶ୍ରୁତି। বাবা বাবা হরিণীটা আসছিলা আসছিলা ପୁରା ମାଇ ପେଣ୍ଟିଟା। বাবা ତାକୁ ପଘାରେ ବାନ୍ଧି ଦବା ଭାଇ ତାକୁ ଘାସ ଚରେଇବା। ବାବା ସେ ଘାସ ଖାଇବନି ସତ୍ୟ ସତ୍ୟ ବାଳିକା ଅଛି ପୋଜିସନ ପୋଜିସନ। ନିଆଳି ଛେନା ଗରମ ଗରମ ଖାଇବ ମନା ଦେଖ ନରମ ନରମ ନିଆଳି ଛେନା ତାକୁ ଗରମ ବାବା ଏଠି ମୋ ଗୋଡଟା ବିନ୍ଧୁଛି। ତଥାସ୍ତୁ ଏଇଟା ମୁଁ ଆଶୀର୍ବାଦ ଦଉଥିଲି। ଆଶୀର୍ବାଦ ଆଶୀର୍ବାଦ ଆଶୀର୍ବାଦ। ଆଚ୍ଛା ମୁଁ ଏଇଟା ଜାଣିଛି ତମର ଗୁଣ ବିନ୍ଧା ହଉଛି ମୋତେ ଆଶୀର୍ବାଦ ଦଉଥିଲି ଆଶୀର୍ବାଦ। ବାବା ମତେ ଛାଡ। ତ ହାତ ଦେଖା ବାବିକା ହାତ। ତ ସ୍ୱାମୀ ନା ହରି ତୋର ଦୁଇଟି ଝିଅ ଗୋଟିଏ ପୁଅ ସତ ନା ନାହିଁ? ହଁ ବାବା ହଁ ବାବା ଆପଣ ଏସବୁ କଥା କେମିତି ଜାଣିଲେ? ମୁଁ ପରା ସକାଳେ ଦେଖିକି ଯାଇଥିଲି। ନାଇଁ ନାଇଁ ମୁଁ ଆଜି ସକାଳେ ମନ୍ତ୍ର ବଳରେ ଦେଖିପାରିବି। ତତେ ମଝିରେ ମଝିରେ ତ ସ୍ୱାମୀ ପିଟୁଛି ସତ ନା ନାହିଁ? ହଁ ବାବା ଆର ଟିକେ ସମାଧାନ କର। କରିବା କରିବା କରିବା। এটা ঠাকুরে আছে ঠাকুরে এটাকে মুন্ডিয়া মার ঠাকুরে এ মার কোন ହେଇଛି ମୁଣ୍ଡ ବିନ୍ଧା ହଉଛି ଗୁଡ ବିନ୍ଧା ହଉଛି ଛାତି ବିନ୍ଧା ହଉଛି। এটা ମୁଁ କହୁନି ମା ମୁଁ କହୁନି ଠାକୁରେ ଅଛେ ଠାକୁରେ ଠାକୁରେ କହୁଛି। ଏ ଠାକୁରେକୁ କଣ ଆଉ ପଚାରିକି ପଚାର ଏ ଠାକୁରେକୁ। ଏ ଠାକୁରେ ମୋ ସ୍ୱାମୀ ସକାଳୁ ଉଠି କାମକୁ ପଳେଇ ଯାଉଛନ୍ତି ସନ୍ଧ୍ୟାରେ ଫେରୁଛନ୍ତି ଖାଉନାହାନ୍ତି କି ଉଠୁନାହାନ୍ତି। ଠାକୁରେ କଣ ପାଇଁ ଚାକିରି ବେଳେ ଛୁଆ ଗୁଡା ଶୋଉନାହାନ୍ତି। ବାଳିକେ ତମ କଥାରୁ ଯାହା ଜଣା ପଡ଼ିଲା ତମ ସ୍ୱାମୀ ରାତ୍ରି ଭୋଜନ କୋଉଠି ଅଲଗା ଜାଗାରେ କରୁଛନ୍ତି ସେଥିପାଇଁ ରାତ୍ରିରେ ଘର ଖାଉନାହାନ୍ତି। ବାବା ଆର କିଛି ସମାଧାନ ନାହିଁ। ଏଠାରେ ଠାକୁରେ ଅଛେ ଠାକୁରେକୁ ପଚାର। ଏ ଠାକୁରେ ଆର କିଛି ସମାଧାନ କର। ଠାକୁର କହିଲେ ଛୁଆଗୁଡା ସବୁ ଶୋଇଗଲେ ତମ କଥା ସମାଧାନ ହେଇଯିବ। ତା ପାଇଁ ତତେ ଗୋଟେ ଡେମ୍ବୁରିଆ ନେବାକୁ ହବ। ନବୁ ଡେମ୍ବୁରିଆ ବାବା କୁଙ୍କୁରିଆଙ୍କର ଡେମ୍ବୁରିଆ ତାହାର କିଛି ମୂଲ୍ୟ ପଡିବ। ବାବା କୁକୁରିଆଙ୍କର କୁକୁର କହିବ। ବତ୍ସ୍ୟ ଡେମ୍ବୁରିଆର କେତେ ମୂଲ୍ୟ ପଡିବ? বাবা 50 টাকা পড়িব। 50 ନୁହେଁ 5000 ଟଙ୍କା ଦବ ବାଳିକା ଦବ। ଦେଲି ବାବା ଦେଲି ଛୁଆ ଗୁଡା ଶୋଇଯିବେ ତ।
ବୈଶ୍ୟ ମନ୍ତ୍ର ଫୁଙ୍କ। केते काहाकु दौछ सब मु देखुछि मते दबाकु किया तम मन पछौछि ବୈଶ୍ୟ ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଏକ ହାତରୁ ଦୁଇ ହାତ କରିଦେବି। ସମ୍ପର୍କ ଗଢ଼ ବାବା। ମୋ ଘଇଟା ପିଟିବ। ବାବା ଘଇଟା ଖାଲି କଣ ଘଇତା, ଚାରିଟି ଛୁଆ। ଶଳା ଭଣ୍ଡ ବାବା, କାଉ ବସିଛି ଡାଳରେ, ଜନ୍ଦା କାମୁଡ଼ି ଦବ ତା ପେଟରେ। ପିଲେ ମାମ ଘଇଟା ଆସିଲେ ମୁଁ ଜାଣିଲୋ। ସେ ଭଣ୍ଡ ବାବା ସବୁ ନେଇଯାଇଛି। ପାଠ ପଇସା ନେଇଗଲେ ଚାଷ ନେଇ ପାରିଲେନି। ହ୍ୟାଲୋ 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 ଇନ୍ସପେକ୍ଟର ଶିବାମୁଣ୍ଡି, ମୋ ମାଇପନା ପାଖରୁ ଚନ୍ଦେଇକି 5,000 ଟଙ୍କା ନେଇଯାଇଛି। ହ୍ୟାଲୋ, ମୋ ମାଇକିନାକୁ ନିଅ, ନହେଲେ ସେ ବାବାକୁ ଧରିକି ଦିଅ। शुभ शुभ नहीं ବାଳିକେ ବାଳିକେ ବାବା ବାବା ପତ୍ର ପାଚିଛି ବେଲୁ ବାବା ମାନ୍ୟବ, ତମ ଯୌବନ ଯାହା କହୁଛି ତମେ କଲବଲ ହବ ହବ ଅଲବତ ହବ। ବାବା এটা বাড়ি মূলা আশ্রম না ঝাড়পদা যে? ମାନ୍ୟବ, শরীর দেখ, সংসার দেখ। বাবা দেখুছি। କଣ ଦେଖୁଛୁ? ବାବା ଶରୀର ଭାରି କଲବଲ ହଉଛୁ। ବାଳିକେ, ନଈ ପାଣି ଖଲ ଖଲ, ତମ କଲ ବଲ ଦେଖିକି ମୁହଁ ନେଇଯିବି। ତଲ ବାବା ଭଲ କରିଦିଅ ମୋ କଲ ଭଲ ଚୁଙ୍ଗୁରୁ କରିବ ଖେଳ। ବାବା ଚୁଙ୍ଗୁରୁ ବେଳକୁ କି ମେଡିସିନ ଦେଲ? ଶଳା ବର୍ଷାକୁ ଏମିତି ପାଗଳ କଲା ଯେ ବର୍ଷା ତା ଛୁଆ ହୋଇ ତା ଘରେ ଛାଡ଼ି ଦେଇ ପଳେଇଲା। ନାର୍କୋଟିକ ଟାକୁ ଗିରି ନେଇଗଲେ। ଖାଉଥିଲା ଅଦା ବାବା ମୋ କଣ କଣ ଭଲ ନୁହେଁ, ମାରିନି ଖିଆ ପଇସା। ঠাকুরে ঠাকুরে তার কলবলটা কেমতি ভালো হব? ঠাকুরে কইলে যে তুমি বিশ্রাম করে যাইতে হব, বিশ্রাম করো। তুমি সেটি বিশ্রাম করিব, এটি তোমার কলবলে বটিকাକୁ ପାକିସ୍ତାନକୁ ଫିଙ୍ଗିବି, ତାଙ୍କ ସ୍ତ୍ରୀ ମାନଙ୍କୁ କଲବଲ କରିବା। ବାବା ବିଶ୍ରାମ ଘରଟା ଓଳିଆ ବୋଧେ। ହଁ ବୋଲିକି ହଁ। କୋଇଲି ଉପରେ ରାହୁଲ ଗୁଣ୍ଡି, ମୁଁ ହଉଛି ଇନ୍ସପେକ୍ଟର ଶିବାମୁଣ୍ଡି। ତମ ଧର ତ ମୋ ବାଇକ୍। ଆୟୋ ମା। ମାରିଲି ଟେକା କାଚ ହେଲା ଚୁନା, ଏ ଇଆଡ଼େ ଅନା, ମୁଁ ହେଲି ଇନ୍ସପେକ୍ଟର ଜ୍ୟୋତ୍ସ୍ନା। କନେଷ୍ଟବଳ ମୁଁ ଆଜି ଏସପି ନିହାରି।
ବାବା ବାବା ବଞ୍ଚାଅ ମତେ ଦମନ ଫିଲ୍ମ ଦେଖିକି ଆସିଲା ବେଳକୁ ମାରୁଛୁ ବାବା ବାବା ବଞ୍ଚାଅ ବାବା ବାବା ডালি খাও খটা খাও মাংস খাইব না মাংস খাও ঘান্ট খাইব না নে ডালি খাও নে ভাত খা চিকেন খাও নে খটা খা ম্যাগি খাও হা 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 তোমার ম্যাগি কে খাও তো আমি ম্যাগি কে খাও না আমি ম্যাগি খাউছে ମୁଁ ଯାଉଛି भाई ए भाई भोक लागिलानी कौन करछु खाइबा को दे भाई ए भोक लागिलानी ଦଉଛି ଛୁଆ ଦଉଛି। ମୋ ସୁନାଟା ପରା ଟିକେ ରହ ମୁଁ ଦୋକାନରୁ ବିସ୍କୁଟ ନେଇ ଆସି। ना भाई मैगी आनिबू ମ୍ୟାଗି ଖାଇବୁ ମ୍ୟାଗି ହଉ ହଉ। ବାବାରେ ସବୁ ପାଠ ପଢିକି ଆସିବୁ ଯେମିତି କ୍ଲାସରେ ଫାଷ୍ଟ ହବୁ। मो भाई कहिछि माने मु फास्ट है हां भाई मु जाउ छु ବାବା ଟିକେ ରହ ମୁଁ ତୋ ପାଇଁ କଣ ଆଣିଛି ଦେଖିବୁ। ଏଇଟା ଦେଖିଲୁ ତୋ ପାଇଁ କଣ ଆଣିଛି। भाई एटा मो पाई आनी ହଁ ଏଇଟା ତୋ ପାଇଁ ଆଣିଛି ଭଲସେ ମନ ଦେଇ ପାଠ ପଢିବୁ। ବାବାରେ ଦେଖିକି ଯିବୁ। ହେଲା ଭାଇ ଭାଇ ମୁଁ ପରୀକ୍ଷାରେ ପାସ୍ କରି ଯାଇଛି ଆଜି। ସତରେ ପାସ୍ କରିଛୁ। ହଁ ଭାଇ ହଁ ଆଜି ମୁଁ ବହୁତ ଖୁସି। ଏ ଭାଇ ଆଜି ମୁଁ ବହୁତ ଖୁସି। ଭାଇ ଆଜି ଖାଇବାରେ କଣ ହେଇଛି ଭାଇ। ଆଜି ମ୍ୟାଗି ହେଇଛି। ମ୍ୟାଗି ହେଇଛି ଭାଇ ଚାଲ ଚାଲ ଖାଇବା ଚାଲ ଭାଇ ମ୍ୟାଗି ଚାଲ। ଭାଇ ମୁଁ କଲେଜ ବାହାରିଲି ଭାଇ। ଆରେ ଖାଇ ଦେଇକି ଯାଇଛି ତ। ହଁ ଭାଇ
ଆରେ କଣ ହେଲା ମୋ ଧନ କେନା ମୁହଁ ଶୁଖେଇଛି? କଣ ହେଇଛି ମୋ ଧନର? ଭାଇ କଲେଜରେ ସମସ୍ତଙ୍କର ମୋବାଇଲ ଅଛି, ଖାଲି ମତେ ଛାଡ଼ିଦେଇ। ହଉ ହେଲା, ଗୋଟେ ମୋବାଇଲ ଆଣିବା। ଏବେ ତମ ପାଖରେ ପଇସା ନାହିଁ, ମାସ 2 ମାସ ପରେ ଗୋଟେ ମୋବାଇଲ ଆଣିଦବା। ନା ଭାଇ ସେମିତି ହେଲେ ମୁଁ ଆଉ କଲେଜ ଯିବିନି। ଆରେ ବାପା ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ଖାଇକି ଶୁ। ଛୁଆଟା ନ ଖାଇକି ଶୋଇ ପଡିଲା। ଛୁଆ ମୋ ଉପରେ ରାଗିଛୁ? ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି? ଭାଇ ଏବେ ମନ ଖୁସି? ହଁ ଭାଇ ହଁ। ଆରେ ରଜତ, ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ଆରେ ତୋ ଭାଇ ଘରେ ଅଛି କି କଲେଜ ଯାଇଛି? ହଁ ସାର୍ କଲେଜ ଯାଇଛି। ରେଜଲ୍ଟ ବାହାରିଛି ଦେଖିଲୁଣି? ଖାଲି ଜଷ୍ଟ ପାସ୍ କରିଛି। ଦେଖିବ କଲେଜ ଯାଇକି କଣ କରୁଛି। ଏଇ ଦେଖ ପୁରା ବର୍ବାଦ ହେଇଗଲାଣି। ସେଇଠି ଠିଆ। ତୋ ରେଜଲ୍ଟ କାହିଁ? ନାଇଁ ଭାଇ ମାନେ ମୁଁ ପଚାରୁଛି ରେଜଲ୍ଟ କାହିଁ? ମୁଁ ପଚାରୁଛି ରେଜଲ୍ଟ କାହିଁ? ହଁ ଭାଇ ପାସ୍ କରିଛି ମୁଁ। ମୁଁ କଣ କରିବି, ଏଠୁ ଗଲାବେଳେ ସାଇକେଲରୁ ଅଧେ କ୍ଲାସ୍ ସରିଯାଇଥିବ। ତୁ ସେଠି କ୍ଲାସ୍ କରୁଛୁ କି ଗ୍ଲାସ୍ ଗଡ଼ଉଛୁ? ମୁଁ ସବୁ ଦେଖି ସାରିଛି। ତମ ପୁରାଣ ସାର୍ ଆଜି ଆସିଥିଲେ, ସବୁ ତାଙ୍କ ମୋବାଇଲରେ ମୁଁ ଦେଖି ସାରିଛି। କଣ କରୁଛୁ ତୁ? ମୁଁ କଣ ଏଇ ଖଟି ଖଟି ତତେ ପାଠ ପଢଉଛି ଏମିତି କରିବା ପାଇଁ? ଏତେ କଣ ମୋ ନେଇ ଖର୍ଚ୍ଚ କରିଦେଇଛ? କଣ ଖର୍ଚ୍ଚ କରିଛ ତମେ ମୋ ପାଇଁ? କଣ କରିଦେଇଛ କି? କଣ କହିଲୁ ରେ? ତୋ ପାଇଁ କଣ କରିଦେଇଛି? ଏଡ଼ିଟରୁ ଏଡ଼େଟା କଲି, ତାପରେ କହୁଛୁ ମୋ ପାଇଁ କଣ କରିଛ କି? ଏଇ କଥା କଣ ଶୁଣିବା ପାଇଁ? ଏ ଛୁଟଲୁକ ଘରେ ମୋର ରହିବାର ନାହିଁ। ଯା ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା। ହଉ ଶୁଣି ଯା, ଯିବା ପୂର୍ବରୁ ଏ ଭାଇର କଥା ଦିନେ ମନେ ପକେଇବୁ। ସେଇଦିନ ତୋ ଭାଇ ତୋ ପାଖରେ ଥିବ। ଭାଇ କଥା ମନେ ପଡୁଛି ରେ। ମନେ ଭାଇ ନମ୍ବର 102 ତାଙ୍କ ଭାଇ ନେବା ପାଇଁ ଆସିଛନ୍ତି ଗାଁ ପାଖରେ। ଭାଇ ଛୁଆ ମ୍ୟାଗି ଖାଇବୁ? ହଁ ଭାଇ ମ୍ୟାଗି ଖାଇବି। ମ୍ୟାଗି ଖାଇବୁ।